ଠାକୁରଙ୍କୁ ସେବା କରିବାକୁ ସମ୍ମତି ମିଳେନି, କାମ କଲାବେଳକୁ ତାର ସ୍ପିରିଟ୍ ଆମ ଉପରେ ପଡ଼ିଯାଉଛି, ଆଖି ଆଖି ଆମେ ହୋଇଗଲା। ପ୍ରଭୁ ଜଗନ୍ନାଥଙ୍କର ମହାପର୍ବ ରଥଯାତ୍ରା, ଯଦି ଆମେ କହିବା ଆଗକୁ ଅଛି ରଥଯାତ୍ରା, ଆମେ ଆସିକି ପହଞ୍ଚିଛୁ ପଟିଆ ଗାଁରେ, ଯାହାକି ଲୋକମାନଙ୍କର ବହୁତ ଭିଡ଼ ଲାଗିଥାଏ। ଆଉ ରଥ ବି କାମ ଚାଲିଛି, ଆପଣ ମୋ କ୍ୟାମେରାମ୍ୟାନ୍ଙ୍କୁ କହିବି ଦେଖିବା ପାଇଁ, ରଥ ବି କାମ ଚାଲିଛି ପଟିଆ ନିକଟରେ, ଏତେ ଜନସମାଗମ ରୁହେ। ଇଏ ରଥଯାତ୍ରାକୁ ନେଇକି ବହୁତ ପ୍ରଶାସନ ଅଧିକାରୀ ବି ଏଠି ଉପସ୍ଥିତ ରୁହନ୍ତି। ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ, ରଥର କାର୍ଯ୍ୟ 80% ସରିଗଲାଣି, ଆହୁରି କାମ ଚାଲିଛି, ଆଉ କିଛି ଦିନ ମଧ୍ୟରେ କାମ ସରିଯିବ, ତାପରେ ଲୋକମାନେ ରଥ ଟାଣିପାରିବେ, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର ରଥ ଟାଣିବା ପାଇଁ ସମସ୍ତଙ୍କର କେଉଁଠି ନା କେଉଁଠି ସ୍ୱପ୍ନ ଥାଏ। ଆମେ ଜଗନ୍ନାଥଙ୍କର ରଥ ଟାଣିବୁ, ଆମର ପୁଣ୍ୟଭାର ଆହୁରି ଆଗକୁ ନେବୁ, ଯାହାକି ଆଜି ପଟିଆ ନିକଟରେ ଆମେ ଆସିକି ପହଞ୍ଚିଛୁ। ଦୂରବାର୍ତ୍ତାର ଏକ ସ୍ୱତନ୍ତ୍ର ଟିମ୍ ଆସିକି ପହଞ୍ଚିଛି ପଟିଆ ନିକଟରେ, ଯେଉଁ ରଥଯାତ୍ରାର ରଥର ଯେଉଁ କାମ ଚାଲିଛି, ଯାହାକୁ ନେଇ ଆମେ ଆପଣଙ୍କୁ ସିଧାସଳଖ ପ୍ରତିକ୍ରିୟା ଦେଖାଇବୁ, କ'ଣ ରହିଛି, କେମିତି ହୁଏ ରଥଯାତ୍ରା, କାହିଁକି ରଥଯାତ୍ରା ହୁଏ, ରଥଯାତ୍ରାର ମୂଳ ଲକ୍ଷ୍ୟ କ'ଣ, ଜଗନ୍ନାଥକୁ ଆମେ କେମିତି ପାଇପାରିବା, ସବୁ କିଛି ପ୍ରଶ୍ନର ଉତ୍ତର ଆଜି ଆମେ ନେବା ଜଗନ୍ନାଥଙ୍କର ପୂଜକ ଯିଏ ଆମର ଅଛନ୍ତି ଭାଇନା, ତାଙ୍କଠୁ ପ୍ରତିକ୍ରିୟା ନେବା। ରଥ କାମ କରୁଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି, ମୁଁ 35-30 ବର୍ଷ ମୁଁ କାମ କରିବି ରଥ, ଆମର ଲିଙ୍ଗରାଜଙ୍କ ରୁକୁଣା ରଥ ତିଆରି ହୁଏ, ତାକୁ କରୁଛୁ। ଠାକୁରଙ୍କ ସେବା କରିବାକୁ ସମ୍ମତି ମିଳେନି, ଭାଗ୍ୟ ଥିଲେ ମିଳେ, ତାଙ୍କର ମିଳିବନି। ପ୍ରବଳ ଗହଳି ହୁଅନ୍ତି, ଏ ଜାଗାରେ ବିଲକୁଲ ଜାଗା ମିଳିବନି ରଥଯାତ୍ରା, ପ୍ରବଳ ଗହଳି। ଜଗନ୍ନାଥଙ୍କର, ନିଗୁରାଜଙ୍କର, ସବୁ ଠାକୁରଙ୍କର କାମ ଆମେ ପ୍ରାୟ କରୁଛୁ, ଏଇଟା ତ ଆରମ୍ଭ ହେଲା ଏବେ 15-16 ଦିନ ହେବ, ତାପରେ ପଟିଆରେ ଆମ ଶହଶୁଗାରେ ଗୋଟେ ଆସିଛି, ସେଇଟା କାଲି ସାରିକି ଆଉ ଯାଇଛି, ବାକି ଥିଲା ଆଜି ଯାଇଛୁ, ଟିକେ ଆଜିକାଲି 2 ଦିନ ଭିତରେ କାମ ସରିବ, ଆଉ କାଲି କମ୍ପ୍ଲିଟ୍ ହେବ। ତା ଆମେ ଗର୍ବ କରୁନୁ, ଗର୍ବ କଲେ ଆଜ୍ଞା କିଛି ଆଉ ଲାଭ ନାହିଁ, ଆମେ କହୁଛୁ ମୁଁ କରୁଛି ବୋଲି ସେଇଟା କଲେ ଠିକ ନୁହେଁ, ଭଗବାନ କରୁଛନ୍ତି ଆମେ କରୁଛୁ, ତା ଇଚ୍ଛା। ମହିମା ଅଛି, ନମେଳ କଲେ ହେଇପାରିବ, ମୂଳ ଲକ୍ଷ୍ୟ ତ ମାନେ ପୂର୍ବପୁରୁଷ ତ ହେଇଯାଉଛି ଆଉ, ଠାକୁରଙ୍କର ସେବା ବୋଲିକି, ଠାକୁର ଯିବେ ବୋଲିକି ମାଉସୀ ମାଆଙ୍କ ଘରକୁ, ସେ ସବୁ ଦେଖୁଛି, ସବୁ ଜାଣୁଛି, କିଛି କହିପାରୁନାହାନ୍ତି, କିଛି କହିପାରୁନାହାନ୍ତି, ସେ ବି କିଛି କରିପାରୁନି, କିନ୍ତୁ ତାର କିଛି ନଥାଇକି ବି ସେ ବ୍ରହ୍ମାଣ୍ଡର କର୍ତ୍ତା, ସେ ବ୍ରହ୍ମାଣ୍ଡକୁ ଚଳଉଛି, ଆଉ ତାକୁ ମିଛକୁ ଏଳିଆରେ ଆଖି ଦେଇଛି, ପାପ
ପାପ କି କହିଛ ପାପ ମୋତେ ଆଜ୍ଞା ହେଲାଣି 78 ଠାକୁରଙ୍କ ବଳରେ କାମ କଲାବେଳକୁ ତାର ମୁଁ ସ୍କୁଲଟା ଆମ ଘର ପଳିଯାଉଛି ତାକି ମାନେ ତାକୁ ନଥିଲେ ବି ତା କଥା ମୋର ମନକୁ ପଳିଯାଉଛି ତା ତା ହୁକୁମରେ ପୁରୀ କ'ଣ ଯାଇନି ପୁରୀ ଆମେ ଯାଇନି ଆମର ତ ଏଇଠି କାମ ଆମକୁ ବଳୁଛି ଆଉ ପୁରୀ ଆଉ କେତେବେଳେ ଯିବା ମୂଷା ଜଗନ୍ନାଥଙ୍କ କଥା କହିଲା ବେଳକୁ ଆପଣଙ୍କ ଆଖିରେ ଗୋଟେ ଲୁହ ଛଳ ଛଳ ହେଇଯାଉଛି ଏଇଟା କ'ଣ ଆଖ ଆଖି ଆଖି ରହିଗଲା ଠାକୁରଙ୍କ କଥା କହିବ ତାର ଆଜ୍ଞା ତାର ଆଜ୍ଞା ଠାକୁରଙ୍କ ଠାକୁରଙ୍କ କଥା କହିଲା ମାନେ ଆଗରୁ ନିଶ୍ଚିତ ନୁହଁ କହିଲି ବୋଲି କାମ ଲାଗୁଛି କ'ଣ କରିବା ଠାକୁର ତାଙ୍କ ସେବାଟା କାହାକୁ ମିଳେନି ସେ କାମ ଏ କାମ କେହି ସବୁ ଲୋକ କରିପାରିବେନି ଏଭଳି ତା'ର ଆଜ୍ଞା ଯାହା ଉପରେ ହେବ ସେ ହିଁ କରିବ ଆମ ଉପରେ ଦେଖିବୁନି କିଏ କ'ଣ କରୁଛି କ'ଣ ନାହିଁ ମୋର ପଳିଯାଉଛ କ'ଣ କରିବା ବଞ୍ଚିତ ହବା ଯାଏ ଚାଲିଛ ବଞ୍ଚିତ ହବା ଯାଏ ଠାକୁରଙ୍କ ଆମେ ଚାଲିଛୁ ମରିଗଲେ ଗଲା କହୁଛି ଆଜ୍ଞା ମୁଁ ଆଡ଼ାଡ଼ି 2010 ଆରମ୍ଭ ହୋଇଛି ବର୍ତ୍ତମାନ ସୁଦ୍ଧା ମୁଁ ରଥ କାମ 2010 କାମ କରିଆସୁ ଆଜ୍ଞା ସବୁ କାମ ସରିଲାଣି ପ୍ରାୟ ସିଂହାସନ ଲାଗିବ ଦଧିନଉତୀ ଉଠିବ ନେତ ଚଢ଼ିବ ଆଜ୍ଞା ଏଇଟା ହିସାବ ନାହିଁ ଏ ରଥର ନାଇଁ ଚାରିଖଣ୍ଡ ଆମର ଲିଙ୍ଗରାଜଙ୍କର ଯେଉଁ ରଥ ଅଛି ତା'ର ଅଲଗା ପ୍ରକାର ହିସାବ ଏଠି ଅଲଗା ପ୍ରକାର ହିସାବ ଆମକୁ ଆଜ୍ଞା ଦେଢ଼ ମାସ ପ୍ରଥମ ବର୍ଷ ଆମକୁ ଦେଢ଼ ମାସ ଲାଗିଥିଲା ମୁଁ ଆଜ୍ଞା ସତ କଥା ମୁଁ ଲିଙ୍ଗରାଜଙ୍କ ମହାରଣା ମୁଁ ଲିଙ୍ଗରାଜଙ୍କର ମୁଖ୍ୟ ମହାରଣା ଆଜ୍ଞା ମୁଁ ଏଠି ଗୋଟେ ଠାକୁରଙ୍କ ଭକ୍ତି ସକାଶେ ଏଠି ଜଗନ୍ନାଥ ମୋତେ ଡକେଇଲେ ମୁଁ ଏଠି କାମ କରୁଛି ଆଜ୍ଞା ଜଗନ୍ନାଥ ଆସୁଛନ୍ତି କିନ୍ତୁ ମୋତେ ସଦାବେଳେ ଉଦ୍ଧାର କରନ୍ତି ଜଗନ୍ନାଥ ଲିଙ୍ଗରାଜ ମୋତେ ଉଦ୍ଧାର କରନ୍ତି ଆଜ୍ଞା ନାହିଁ ଆଜ୍ଞା ମୁଁ ସେଇଟା କଥା ନାହିଁ ନାହିଁ ବାବୁ ନାହିଁ ଆଜ୍ଞା ମୁଁ ଗୋଟେ ଠାକୁରଙ୍କ ସେବାରେ ଅଛି ମୁଁ ଆଉ ଜଗନ୍ନାଥକୁ କ'ଣ ଦେଖିବି ମୁଁ ତ ତାଙ୍କ କାମ କରିକି ଭାରି ଆନନ୍ଦ ମୋତେ ଅନୁଭବ କରେ ଆପଣମାନେ ଦେଖୁଥିଲେ ଇଏ ହେଉଛି ଥିଲା ମହାରଣା ଆଉ କିଛି ସେବାୟତମାନଙ୍କର ପ୍ରତିକ୍ରିୟା ଯାହାକି ରହିଲା ଅପେକ୍ଷା 7 ରଥଯାତ୍ରା ରଥଯାତ୍ରାରେ ଆପଣଙ୍କୁ ଦେଖେଇବା କ'ଣ ରହିଛି ପଟିଆର ସ୍ଥିତି ଆଉ କେମିତି ଗଡ଼ୁଛି ରଥ ଯାହାକି ଲୋକମାନଙ୍କର ଅପେକ୍ଷା ରହିଛି କେମିତି ଆମେ ରଥ ଟାଣିବା ପଟିଆରେ ଯେମିତି ଭାବରେ ଭିଡ଼ ଲାଗେ ଆପଣମାନଙ୍କୁ ଆମେ ରଥଯାତ୍ରା ଦିନ କଭର କରିକି ଦେଖେଇବା ଅପେକ୍ଷା ରହିଲା 7 ରଥଯାତ୍ରାକୁ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ଦୂରବର୍ତ୍ତାଳୟ ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ ଗୋଠବା